ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅଧ୍ୟାୟ 60, ଦଶମ ସ୍କନ୍ଧ ଚାଲିଛି। ସମନ୍ତକ ମଣି ବୃତ୍ତାନ୍ତ, ଜାମ୍ବବତୀ ଓ ସତ୍ୟଭାମା ସହ ଶ୍ରୀକୃଷ୍ଣଙ୍କ ପରିଣୟ, ଷଷ୍ଠୀତମ ଅଧ୍ୟାୟ। ସତ୍ୟଭାମା ଯେ ଜାମ୍ବବତୀ, ବେନି କନ୍ୟାକୁ ଯଦୁପତି ଯେମନ୍ତେ ବିବାହ ହୋଇଲେ, ବର୍ଣ୍ଣନ 60 ଅଧ୍ୟାୟରେ। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଯଦୁ ନଗରେ ସତ୍ରାଜିତ କୃଷ୍ଣରେ କରି ଦ୍ରୋହ ଚିତ୍ତ, ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେହୁ ରମା। ଅମୂଲ୍ୟ ସମ୍ୟନ୍ତକ ମଣି ନିଜ ଦୁହିତା ସଙ୍ଗେ ଆଣି, କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ। ଏମନ୍ତେ ଶୁକ ବୋଲ ଶୁଣି, ପରୀକ୍ଷ କହେ ସାଧୁବାଣୀ। ରାଜା ପରୀକ୍ଷିତ ଉବାଚ, କହ କେମନ୍ତେ ସତ୍ରାଜିତ କୃଷ୍ଣ ବିଷୟେ ବିପରୀତ, କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲାଣି? କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବେଭାରେ? ଶ୍ରୀ ଶୁକ ଉବାଚ, ଶୁଣି କହନ୍ତି ବ୍ୟାସ ସୁତ, ରାଜନ ଶୁଣ ଏକଚିତ। ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ, ପ୍ରସନ୍ନ ଚିତ୍ତେ ଦିନମଣି ଆପଣା କଣ୍ଠୁ ରତ୍ନମଣି ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ। ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ। ପଥେ ଆସଇ ସତ୍ରାଜିତ ଦିଶଇ ଦ୍ୱିତୀୟ ଆଦିତ୍ୟ, ମଣିର ତେଜେ ତାର ଦେହି ଜନ ନୟନେ ନୁହେଁ ଚାହିଁ। ଚାହିଁଲେ ଚକ୍ଷୁ ତେଜ ନାଶେ, କେହି ନ ରହେ ତାର ପାଶେ। ଦେଖି ସକଳେ ପଳାଇଲେ, ଗୋବିନ୍ଦ ନିକଟେ ମିଳିଲେ। ଅଭୟ ପଦ୍ମ ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି। ଅକ୍ଷ ଖେଳନ୍ତେ ଭଗବାନ ଜନ ବଚନେ ଅବଧାନ, ଲୋକେ କହନ୍ତି ଯୋଡ଼ି କର ଭୋନାଥ ଶୁଣ ଚକ୍ରଧର। ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ, ଭୋନାଥ ତୋର ପଦ୍ମପାଦ ଦର୍ଶନେ ରବି କରେ ସଧ। ଗଗନେ ଥିଲା ଦେହ ଧରି ମର୍ତ୍ତ୍ୟେ ପ୍ରତ୍ୟକ୍ଷେ ବିଜେ କରି, ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ। ତୁ ନାଥ ଜଗତ ଠାକୁର ସକଳେ ତୋହର କିଙ୍କର, ଦେବେ ତୋହର ପଦ୍ମପାଦେ ସେବନ୍ତି ମୋକ୍ଷ ଫଳ ସଧେ। ଦେଖିବ ତୋହର ଚରଣ ତୁ ଯେ ଅନାଦି ନାରାୟଣ, ଏ ଯଦୁବଂଶେ ତୁ ସମ୍ଭୂତ ଶୁଣି ଆସିଲା ଛାୟାକାନ୍ତ। ବୋଲନ୍ତି ଶୁକ ମହାମୁନି ଜନ ବଚନ କୃଷ୍ଣ ଶୁଣି, ପଦ୍ମନୟନେ ଚାହିଁ ହସି କହନ୍ତି ଜନକୁ ଆଶ୍ୱାସି। ସେ ଯେ ନୁହଇ ଦୀନନାଥ ବର ଲଭିଲା ସତ୍ରାଜିତ, ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଭରି। ମଣି କିରଣ ରବି ପ୍ରାୟ ତୁମ୍ଭେ ନ କର ମନେ ଭୟ, ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ। ଏମନ୍ତେ ସତ୍ରାଜିତ ଗଲା ନିଜ ଭୁବନେ ବିଜେ କଲା, ନିତ୍ୟେ ଉତ୍ସବ ତାର ପୁରେ ଦେବ ମନ୍ଦିରେ ବିପ୍ରବରେ। ମଣି ନିବେଶି ଦେବ ଘରେ ନିତ୍ୟେ ପୂଜନ୍ତି ବିପ୍ରବରେ। ଅଦ୍ଭୁତ ଶୁଣ ନୃପମଣି ତାର ଭୁବନେ ରତ୍ନମଣି, ସୁବର୍ଣ୍ଣ ଅଷ୍ଟଭାର ନୀତି ମଣି ଶରୀରୁ ଉତପତି। ଦୁର୍ଭିକ୍ଷ ମାରି ଭୟ ନାହିଁ ଅଶୁଭ ତ୍ରାସ ନ ଲାଗଇ, ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ। ଯହିଁ ପୂଜନ୍ତି ରତ୍ନମଣି ତହିଁ ନ ଥାନ୍ତି ମାୟା ପ୍ରାଣୀ। ଏମନ୍ତେ ଗଲା ଦିନା କେତେ ଶୁଣ ରାଜନ ଏକଚିତେ। ଦିନେକ ପ୍ରଭୁ ଭଗବାନ ଗୃହେ ଅଣାଇ ସତ୍ରାଜିତ, କହନ୍ତି ପ୍ରଭୁ ଚକ୍ରପାଣି ଉଗ୍ରସେନକୁ ଦିଅ ମଣି। ଏହା ଭଣ୍ଡାରେ ନାହିଁ ଧନ ମଣିଏ ପୂଜୁ କିଛି ଦିନ, ଶୁଣି ଗୋବିନ୍ଦର ବଚନ ଭାଳଇ ସତ୍ରାଜିତ ମନ। ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋହର, କେମନ୍ତେ ଦେବୀ ରତ୍ନମଣି ଏମନ୍ତେ ଭାଳି ହେଲା ତୁନି। ଅର୍ଥ କାମୁକ ଧନ ଆସେ ପଡ଼ିଲା ମାୟା ମୋହ ପାଶେ, ଦେବା ନ ଦେବା ନ ବୋଇଲା କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା। ନିରାଶ କରି ଚକ୍ରଧରେ ମିଳିଲା ଆପଣା ମନ୍ଦିରେ। ଏମନ୍ତେ ଶୁଣ ନରନାଥ ପ୍ରସେନ ନାମେ ତାର ଭ୍ରାତ, ସେ ରତ୍ନମଣି କଣ୍ଠେ ଭରି ଅଶ୍ୱ ଉପରେ ବିଜେ କରି। ମୃଗୟା ଛଳେ ସୁଖ ମନେ ପଶିଲା ଯାଇ ଘୋର ବନେ। ଗହନ ବନେ ସିଂହ ଥିଲା ପ୍ରସନ୍ନ, ପ୍ରସେନ ଦେଖି ଓଗାଳିଲା। ଅଶ୍ୱ ସହିତେ ତାକୁ ମାରି ସିଂହ ସେ ମଣି କଣ୍ଠେ ଭରି। ପର୍ବତ ନିକଟେ ମିଳିଲା ତହିଁ ଜାମ୍ବବ ବୀର ଥିଲା। ଭାଲୁଙ୍କ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖି ବେଗେ। କର ପ୍ରହାରେ ମୁଣ୍ଡ କାଟି ସିଂହ ପଡ଼ିଲା ମହୀ ଲୋଟି। ସେ ମଣି ଘେନି ଅତି ଖରେ ପଶିଲା ପାତାଳ ବିବରେ। ନିଜ ଭୁବନେ ବୀର ଯାଇ ସେ ମଣି ପୁତ୍ର କଣ୍ଠେ ଦେଇ ଧାଇଁ ଖେଳାଏ ତାର ସୁତ। ଏବେ ହୋ ଶୁଣ ନରନାଥ, ପ୍ରସନ୍ନ ନ ଦେଖି ନୟନେ ଭାଳଇ ସତ୍ରାଜିତ ମନେ। ମୃଗୟା ଗଲା ମୋର ଭ୍ରାତ ଗୃହେ ନୋହିଲା ଉପଗତ। ବନେ କି ପଡ଼ିଲା ପ୍ରମାଦ ଶୋକେ ହୋଇଲା ଗଦ ଗଦ। ଏମନ୍ତେ କରଇ ରୋଦନ ବିକଳେ ବିଚାରଇ ମନ। କୃଷ୍ଣ ମାଗିଲେ ମୋତେ ମଣି ମୁଁ ଯେ ନ ଦେଇ ହେଲି ତୁନି। ସେ ଅବା ମାୟା ମୋତେ କଲା ପ୍ରସନ୍ନ ମାରି ମଣି ନେଲା। ସେ କଥା ଶୁଣି ସର୍ବଜନେ ମିଳି କହନ୍ତି କାନେ କାନେ, ଗୋବିନ୍ଦ କଲେ ଏଡ଼େ କର୍ମ ଲୋକରେ ଶୁଭିଲା ଲାଞ୍ଛନ। ବିଷମ ଲୋକ ଅପବାଦ ଶୁଣି ପାଇଲେ କୃଷ୍ଣ ଖେଦ। ବୋଲନ୍ତି ମୋର ଅପବାଦ ଜନମୁଖରେ ଏ ଶବଦ। ମୁଁ ଏବେ କରିବି ମାର୍ଜନ ସଙ୍ଗତେ ଘେନି ସର୍ବଜନ। ବନେ ପଶିଲେ ଭଗବାନ ବୁଲି ଦେଖନ୍ତି ନାନା ସ୍ଥାନ। ବନେ ବୁଲନ୍ତି ବନମାଳୀ ପ୍ରସନ୍ନ ହତ ସ୍ଥାନେ ମିଳି। ଅଶ୍ୱ ସହିତେ ବନେ ପଡ଼ି ଦେଖି ଚକିତ ନରହରି। ବୋଲନ୍ତି ମଲା ଏ କେମନ୍ତେ ଦେଖିଲେ ସିଂହ ପାଦ ପଥେ। ପାଦ ନିରେଖି ସର୍ବଜନ ଥୋକାଏ ଗଲେ ଘୋର ବନ। ଗିରି ନିକଟେ ଭଗବାନ ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନରହରି ସିଂହ ମରଣ ଅନୁସରି। ଦେଖିଲେ ଭଲୁକ ଚରଣ ସମ୍ଭ୍ରମେ ମିଳି ସର୍ବଜନ। ଭଲୁକ ପାଦ ଚିହ୍ନ ପାଇ ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣ କେତେହେଁ ଦୂର ଗଲେ ଚରଣ ପଡ଼ିଅଛି ବିଳେ। ସେ ବିଳ ଘୋର ଅନ୍ଧକାର ଦେଖି ବୋଲନ୍ତି ଦାମୋଦର, ତୁମ୍ଭେ ସକଳ ପ୍ରଜାଜନେ ଏଠାରେ ଥାଅ ସାବଧାନେ। ଆଜ ମୁଁ ଲୋକ ଅପବାଦେ ପଶିବି ଏ ବିଳର ମଧ୍ୟେ। ଏମନ୍ତ କହି ଭାବଗ୍ରାହୀ ବିଳେ ପଶିଲେ ବେଗେ ଯାଇ। ଅନ୍ଧାର ପଥେ ନରହରି ଜାମ୍ବବ ପୁରେ ବିଜେ କରି। ତାହାର ପୁତ୍ର କଣ୍ଠେ ମଣି ଦୂରୁ ଦେଖିଲେ ଚକ୍ରପାଣି। ବେଗେ ମିଳିଲେ ତାର ପାଶେ ସେ ରତ୍ନ ଲଭି ବାର ଆସେ। ଧାଇଁ ସେ ପୁତ୍ର ପାଶେ ଥିଲା ଅପୂର୍ବ ପୁରୁଷ ଦେଖିଲା। ମନୁଷ୍ୟ ଦେଖି ଭୟ କରି ସମ୍ଭ୍ରମେ ପୁତ୍ର କୋଳେ ଧରି। ଭୟେ ଡାକିଲା ଉଚ୍ଚସ୍ୱରେ ଜାମ୍ବବ ଥିଲା ଯେ ଭିତରେ। ଶୁଣି ଧାଇଁଲା ମହାବଳୀ ବେଗେ ବାଳକ ପାଶେ ମିଳି। ଦେଖିଲା ପ୍ରଭୁ ଭଗବାନ ହୃଦରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ନିଜ ନାଥ ଚାହିଁ ମାୟାରେ ଚିହ୍ନି ନ ପାରଇ। ଇତର ଲୋକ ପ୍ରାୟ ମଣି କୋପେ ଧାଇଁଲା ବୀରମଣି। ଭଲ୍ଲୁକ ସ୍ୱଭାବ ଯୁକତ ବେଗେ ଧାଇଁଲା କୃଷ୍ଣ ହସ୍ତ। ହରି ମହିମା ନ ଜାଣିଲା ମଣିଷ ପ୍ରାୟେ ସେ ମଣିଲା। ଖଡ଼କେ ପାଦେ ପାଦ ଛନ୍ଦି ଭୁଜକୁ ଭୁଜ ହୃଦେ ବାନ୍ଧି। ବିଷମ ମାଲ ଯୁଦ୍ଧ ଘୋର ଜିଣିବା ଆସେ ବଳୀୟାର। ଜିଣି ନ ପାରି ମାଲ ଯୁଦ୍ଧେ ସମର କରନ୍ତି ଆୟୁଧେ। ବୃକ୍ଷ ପାଷାଣ ହସ୍ତେ ଧରି ପିଟନ୍ତି ଘୋର ନାଦ କରି। ଆମିଷ ଅର୍ଥେ ଯେହ୍ନେ ଖଗ କୋପେ କରନ୍ତି ରଣରଙ୍ଗ। ଏମନ୍ତେ ଅଷ୍ଟାବିଂଶ ଦିନ ସମର କଲେ ବେନି ଜନ। ବୃକ୍ଷ ପାଷାଣ ଚୂର ଗଲା ଅନେକ କୋପ ଉପୁଜିଲା। ମୁଷ୍ଟି ପ୍ରହାରି ହୃଦେ ତାଡ଼ି ଶବଦ ମେଘ ଘଡ଼ଘଡ଼ି। ନିରତେ କରନ୍ତି ସମର ଶୁଣ ରାଜନ କୁରୁବୀର। କୃଷ୍ଣର ମୁଷ୍ଟି ହୃଦେ ବାଜି ଜାମ୍ବବ ଗଣ୍ଠି ଛନ୍ଦ ଭାଜି। କ୍ଷଣ ହୋଇଲା ବଳଗାତ୍ର ବିସ୍ମୟେ ହୋଇ ମୂରୁଛିତ। ଚାହିଁଲା କୃଷ୍ଣର ବଦନ କ୍ଷଣ ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମୋତେ ତ୍ରାହି। ତୁ ସର୍ବ ପ୍ରାଣ ଓଜୋବଳ ମହାପୁରୁଷ ଆଦିମୂଳ। ପୁରାଣ ପୁରୁଷ ମୁରାରି ମାୟାର ମାୟା ବଳେ କରି, ସଂସାର ମାୟା ବଳେ କରି। ପ୍ରଭବ ବିଷ୍ଣୁ ତୁ ଈଶ୍ୱର ମହାମହିମ ଯୋଗେଶ୍ୱର। ବ୍ରହ୍ମାଦି ଯେତେ ସୃଷ୍ଟିପାଳ ତାହାଙ୍କ ସ୍ରଷ୍ଟା ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ ପଶନ୍ତି ପରମାଣୁ ପ୍ରାୟେ। କାଳ ଦଳନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର। ଈଷିତ ରୋଷିତ ବଦନ ଦେଖି ଜଳଧି କମ୍ପମାନ। ଯେ ମହାମତ୍ସ୍ୟ ଗ୍ରାହଗଣ କ୍ଷୋଭିତ ହୋଇ ଅନୁକ୍ଷଣ। ତୋହର ଚରଣେ ପଡ଼ିଲେ ଲଙ୍କା ଗମନେ ମାର୍ଗ ଦେଲେ। ପର୍ବତ ସେତୁ ବନ୍ଧ କରି ଘୋର ସମୁଦ୍ର ହେଳେ ତରି। ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ ଦଶ ମୁଣ୍ଡ କାଟି। ରାକ୍ଷସ ଶିରେ ମହୀସ୍ଥଳୀ ଯୁଦ୍ଧେ ଭରିଲୁ ବନମାଳୀ। ଏମନ୍ତ ମହିମା ତୋହର। ଭୋନାଥ ଶରଣ ମୁଁ ତୋହର, ଭୋନାଥ ଶରଣ ମୁଁ ତୋର। ଗୋବିନ୍ଦ ଶୁଣି ତା ବଚନ ହୋଇଲେ ଅତି ହୃଷ୍ଟ ମନ। ଶୁକ ବୋଲନ୍ତି ଶୁଣ ରାଏ, ଦୟା ବସିଲା କୃଷ୍ଣ ଦେହେ। ଜାମ୍ଭବ ଶିରେ ଦେଇ କର ଆଶ୍ୱାସ କଲେ ଚକ୍ରଧର। ପରମ ଦୟା ଭାବ କରି କହନ୍ତି ତାର କର ଧରି। ମେଘ ଗମ୍ଭୀର ମଞ୍ଜୁବାଣୀ ହସି କହନ୍ତି ପଦ୍ମପାଣି, ଏ ମଣି ହେତୁ ତୋର ବିଲେ ପଶିଲି ମିଥ୍ୟା ବାଦ ଛଳେ। ଦୁଃସହ ଜନ ଅପବାଦ ମିଥ୍ୟା ବଚନେ ମନ ଖେଦ। ଏମଣି ଯଦୁପୁରେ ଦେ ନେବି, ଆପଣା ଦୋଷ ଛଡ଼ାଇବି। ଜାମ୍ଭବ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ ମନେ ପରିମାଣି। କୃଷ୍ଣ ଅଇଲେ ମୋର ଘର, କିଅବା ଦେବି ଉପହାର। ମୋର ଦୁହିତା ଜାମ୍ବବତୀ, ତାର ସଦୃଶେ କୃଷ୍ଣପତି। ଏମନ୍ତେ ମନେ ବିଚାରିଲା, କନ୍ୟାର କଣ୍ଠେ ମଣି ଦେଲା। ଗୋବିନ୍ଦ ପାଦ ତଳେ ଥୋଇ ବୋଲଇ ଶିରେ କର ଦେଇ, ଭୋନାଥ ପରମ ପୁରୁଷ, ମୋହର ନ ଘେନିବା ଦୋଷ। ଅନେକ କଲି ଅପରାଧ, ନ ଚିହ୍ନି ତୋର ପଦ୍ମପାଦ। ଏମନ୍ତେ ଶୁଣ ହେ ରାଜନ, ଦ୍ୱାରେ ଯେ ଥିଲେ ସର୍ବଜନ। ନିରତେ ବିଳ ଦ୍ୱାରେ ରହି କୃଷ୍ଣ ଆଗମେ ମନ ଦେଇ। ବଞ୍ଚିଲେ ଦ୍ୱାଦଶ ଦିବସ, ନ ଦେଖି ହୋଇଲେ ନିରାଶ। ବାହୁଡ଼ି ଗଲେ ଦୁଃଖ ମନେ, କହିଲେ କୃଷ୍ଣର ଭୁବନେ। ଶୁଣି ଦେବକୀ ବସୁଦେବ ଏ ଆଦି ସକଳ ଯାଦବ, ରୁକ୍ମିଣୀ ଆଦି ବଧୂଜନ ଶୁଣି ହୋଇଲେ ହତଜ୍ଞାନ। ମିଳି ସକଳ ବନ୍ଧୁଜନ ବିକଳେ କରନ୍ତି ରୋଦନ। ନ ଦେଖି ଅଭୟ ଚରଣ ସଂକଳ୍ପେ ଚିନ୍ତନ୍ତି ମରଣ। ନ ଦେଖି ପ୍ରଭୁ ନରହରି ଜୀବନ ନ ପାରନ୍ତି ଧରି। ଦ୍ୱାରକାପୁର ଜନେ ଯାଇ ବୋଲନ୍ତି ସତ୍ରାଜିତେ ଚାହିଁ, ତୋହର ଯୋଗୁଁ ଏ ନଗରୀ ଆଜୁ ହୋଇଲା ହତଶିରୀ। ଏମନ୍ତେ ଦୁଃଖ ଶୋକ ମନେ ମିଳିଲେ ଭବାନୀ ଭବନେ। କୃଷ୍ଣଙ୍କୁ ଲଭିବାର ଆଶେ ସ୍ତୁତି କରନ୍ତି ଉମା ପାଶେ। ନମୋ ଜଗତ ଆଦିମାତ, ଯାଦବେ ହୋଇଲୁ ଅନାଥ। ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପୁରେ। ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ। ଯଦୁଙ୍କ ଦୁଃଖ ଶୋକ ଶୁଣି ବଚନ କହନ୍ତି ଭବାନୀ, କିଛି ନ କର ମନେ ଶୋକ, ଦେଖିବ ଶ୍ରୀକୃଷ୍ଣର ମୁଖ। ଏମନ୍ତ କହୁଁ କହୁ ଜନେ ଗୋବିନ୍ଦ ମିଳିଲେ ଭୁବନେ। କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ। ହରଷ କରି ସୁର ନର ବିଜୟ କଲେ ନିଜ ପୁର। ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦରଶନେ। ମଲା ପୁରୁଷ ଯେହ୍ନେ ଆସି କହନ୍ତି କୃଷ୍ଣଙ୍କୁ ପ୍ରଶଂସି। ତକ୍ଷଣେ ସତ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି। ଉଗ୍ରସେନର ସଭା ମଧ୍ୟେ କୃଷ୍ଣ କହନ୍ତି ମନ ଖେଦେ, ମଣି ଆଣିଲେ ଯେତେ ଦୁଃଖେ କହିଲେ ଆପଣା ଶ୍ରୀମୁଖେ। ମଣି ତାହାର ହସ୍ତେ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। ସଭାରୁ ସତ୍ରାଜିତ ମଣି ସଭୟେ ନିଜ କରେ ଘେନି। ଅତି ଲଜ୍ଜିତେ ଅଧୋମୁଖେ ପଥେ ଚାଲଇ ନିଜ ଦୁଃଖେ। ମନେ ବାଧିଲା ଅନୁତାପ, କୃଷ୍ଣ ଚରଣେ କଲି ପାପ। ଦିନକୁ ଦିନ ମନ ଖେଦେ ଭାଳଇ କୃଷ୍ଣ ଅପରାଧେ। ନିରତେ ଭାଳଇ ବିଷାଦେ ଦ୍ରୋହ ଚିନ୍ତିଲି ପଦ୍ମପାଦେ। କେମନ୍ତେ ଆତ୍ମଦୋଷ ଯିବ, ଗୋବିନ୍ଦ ପ୍ରସନ୍ନ ହୋଇବ। ଲୋକେ ବୋଲିବେ ମୋତେ ଭଲ, ତେବେ ସେ ଯିବ ଆତ୍ମା ସଲ। ବିଚାର ନାହିଁ ମୋର ତହିଁ, ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ। ଅଜ୍ଞାନ ମୂଢ଼ ଧନ ଲୋଭୀ, ଆପଣା ଦୋଷେ ପରାଭବି। କାଞ୍ଚନ ଲୋଭୀ ଚିତ୍ତ ମୋର, ଅଯଶ କଲି ତିନି ପୁର। ଏ ଯେ କୁମାରୀ ଅଛି ମୋର ଅମୂଲ୍ୟ ସ୍ତିରୀ ରତ୍ନସାର। ଏ ମଣି ଏହା କଣ୍ଠେ ଦେଇ କୃଷ୍ଣକୁ ସମର୍ପିବି ନେଇ। ଏ ଯେ ଉପାୟ ମୋର ଭଲ, ଏ ନାରୀ ରତ୍ନ ମଣି ତୁଲ୍ୟ। ସେ ହରି କମଳାର ପତି, ଅନ୍ୟଥା ନାହିଁ ତାର ଶାନ୍ତି। ଏମନ୍ତ ନିଜ କର୍ମ ଚିନ୍ତି ଛାଡ଼ିଲା ମନୁ ଖେଦ ଭ୍ରାନ୍ତି। ଏମନ୍ତ ମନେ ବିଚାରିଲା, ଦୁହିତା ଅଳଙ୍କୃତ କଲା। କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ। ଅଞ୍ଜଳି କରି ବେନି କର କୃଷ୍ଣଙ୍କୁ କହଇ ମଧୁର, ତୁ ନାଥ ଜଗତ ଠାକୁର, ମୁଁ ତୋର ଚରଣେ କିଙ୍କର। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲି ଗୋସାଇଁ। ଏମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି। ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିଭା। ଅଂଶେ କମଳା ଅବତାର, କିଅବା ଦେବା ପଟାନ୍ତର। ଅନେକ ହୋଇଥିଲେ ବର, ବିଭା ହୋଇଲେ ଚକ୍ରଧର। ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି। ସତ୍ରାଜିତର ମୁଖ ଚାହିଁ ବୋଲନ୍ତି ମଣି ନିଅ ତୁହି। ଏ ସୂର୍ଯ୍ୟ କଣ୍ଠୁ ଅବତରି, କିଅବା ପାରିବଟି ଧରି। ରବି ଭକତି ତପ ଫଳେ, ତୁ ଏହା ଧରି ପାରୁ ଭଲେ। ଏମଣି ପ୍ରସାଦରୁ କରି ବିଭା ହୋଇଲି ବେନି ନାରୀ। ବୋଲଇ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ। ହରିଚରିତ ସୁଧାମୟ, ଶୁଣନ୍ତେ ପାପ ହୋଏ କ୍ଷୟ। ସୁଜନେ ଏଣେ କର ଆସ, ହେଳେ ତରିବ ମୋହ ପାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ସମ୍ୟନ୍ତକ ମଣିହରଣେ ଜାମ୍ବବତୀ ସତ୍ୟଭାମା ବିବାହୋ ନାମ ଷଷ୍ଠିତମୋ ଅଧ୍ୟାୟଃ।